ଘଣ୍ଟ ଘଣ୍ଟାରେ ପୁରୀ ଉଠୁଛି ପରିବେଶ, ମୁଖରିତ ହେଉଛି ଭକ୍ତଙ୍କ ଗୁହାରୀ, କଳା କୁଞ୍ଜରେ ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲାର କବିଶୂଟ୍ୟ ନଗର ସୁଦୀର୍ଘ ଆଲୋକମାଳାରେ ଝଲକୁଛି ପୁରା ଅଞ୍ଚଳ। ଦୀର୍ଘ ବାର ବର୍ଷ ପରେ ମା ମହାମାୟୀ ଆସିଛନ୍ତି ବାପ ଘରକୁ। ସାତ ଭଉଣୀଙ୍କୁ ନେଇ ଆସିଛନ୍ତି ନିଜ ବାପ ଘର ଦେଶୀ ବେହେରାଙ୍କ ଘରକୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ସାତ ଭଉଣୀମାନଙ୍କୁ ସାଙ୍ଗରେ ଧରି ମା ମହାମାୟୀ କରିଥାନ୍ତି ନଗର ଭ୍ରମଣ। ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କ ଏହି ଓଡ଼ିଶା ପ୍ରସିଦ୍ଧ ଓ ଐତିହାସିକ ଯାତ୍ରାକୁ ଦେଖିବା ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଇଏ ଗଞ୍ଜାମ ଜିଲ୍ଲାର ସର୍ବଶ୍ରେଷ୍ଠ ପ୍ରସିଦ୍ଧ କବିଶୂନ୍ୟନଗର ମହାମାୟୀ ଯାତ୍ରା ବାର ବର୍ଷରେ ଅନୁଷ୍ଠିତ ହୁଏ। ଏଥିପାଇଁ ସାରା ସହର ଆନନ୍ଦ ମୁଖରେ ରହିଛନ୍ତି। ଏଥିରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଲୋକ ଆସି ଜମା ହୁଅନ୍ତି ଆଉ ଏଥିର ମୁଖ୍ୟ ପୁରୋଧା ହୋଇଛନ୍ତି ଆମର କୁମନ୍ଦ ବାବୁ ଆଉ MLAଙ୍କର ସହଯୋଗ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବେ ଏହି ବର୍ଷ ଅତି ଜାମଜମକରେ ଏବଂ ଆନନ୍ଦର ସହିତ ଯାତ୍ରାକୁ ପାଳନ କରିବା ପାଇଁ ବୋଲିକି ଆଶା ରଖିଛୁ। କରୋନାର ବିପତ୍ତି ପାଇଁ ବୋଲି କଲେକ୍ଟର ମହୋଦୟ ଅର୍ଡ଼ର ଦେଲେନି। ଏଇ May 13 June 6 ପର୍ଯ୍ୟନ୍ତ June 22 ପର୍ଯ୍ୟନ୍ତ ଆମକୁ ଅର୍ଡ଼ର ଦେଲେ, ଦୀର୍ଘ 11 June 6 ପର୍ଯ୍ୟନ୍ତ ଦେଲେ, କିନ୍ତୁ ପାଞ୍ଜି ଅନୁସାରେ June 6 ପର୍ଯ୍ୟନ୍ତ ଆମକୁ ଶୁଭବେଳା ମିଳିଲା, ଆକୁ ଆମେ ପାଳନ କରୁଛୁ। ମାଙ୍କ ଏହି ଅଲୌକିକ ଯାତ୍ରା 22 ଦିନ ଧରି ଚାଲିବ। ଦିନ ଯେତିକି ଅତିବାହିତ ହେଉଛି ସେହି ଅନୁପାତରେ ସହରରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରାଯିବ ସେଥିଲାଗି ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ଓ ସହଯୋଗ କରିବାକୁ ଅପିଲ କରିଛନ୍ତି ମା ମହାମାୟୀ ଯାତ୍ରା ପରିଚାଳନା କମିଟି ସଭାପତି ଓ ସଦସ୍ୟ। ସେପଟେ ଲୋକଙ୍କ ମନୋରଞ୍ଜନ ଲାଗି ଭଳିକି ଭଳି ମୀନା ବଜାର, ପୂର୍ବ ସଂସ୍କୃତି ଓ ପରମ୍ପରାକୁ ମନେ ପକାଇବା ପାଇଁ ବିଭିନ୍ନ ସାହିରେ ମେଢ଼ ମଧ୍ୟ ଦେଖିବାକୁ ମିଳୁଛି। ଏହାସହ ରାମଦୋଳି ସାଙ୍ଗକୁ 10ରୁ ଅଧିକ ଅପେରା ମଧ୍ୟ ଏଠାରେ ଡେରା ପକାଇଛନ୍ତି। ମା ମହାମାୟୀ ଆମର କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ, ମାଆଙ୍କର ଯାତ୍ରା ମୋର ସୌଭାଗ୍ୟ। ମୋର ବିଧାୟିକା ସମୟରେ ଆଜି ମୁଁ ମାଆଙ୍କର ସେବା କରିବାକୁ ସୁଯୋଗ ପାଇଛି। ସେଇ ଭିତରେ ଆମେ ଚେଷ୍ଟା କରୁଛୁ ମାଆଙ୍କର ଯାତ୍ରାରେ କେମିତି ସୁରୁଖୁରୁରେ ହେବ ଏବଂ ଜନସମାଗମ, ବହୁତ ଜନସମାଗମର ଆଶା ରହିଛି ଏବଂ ଆମେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତି ରଖିଛୁ। ଆଗାମୀ ଦିନରେ ଯେଉଁ ଜନସମାଗମ ହେବ ସେମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ହସ୍ପିଟାଲର ସୁବିଧା, ଇଲେକ୍ଟ୍ରିର, ପାଣିର, ପୋଲିସର, ଫାୟାରର, ସବୁ ଯେତିକି ଡିପାର୍ଟମେଣ୍ଟ, ଯେତିକି ବିଭାଗୀୟ ଅଛି ସବୁ ସମସ୍ତେ କଥା ଯାଇକିରି ସହଯୋଗ ସମସ୍ତେ କରୁଛନ୍ତି, ସମସ୍ତେ ସହଯୋଗ କରିବେ। ସମସ୍ତଙ୍କୁ ଅନୁରୋଧ କରି ଦଳଗତ, ଜାତିଗତ ସେ କଥା ମତଭେଦ ପାଛୁରିକିରି ସମସ୍ତେ ମିଳିମିଶି ଚଳିବା, କେମିତି ଯାତ୍ରାକୁ କେମିତି ଆଗକୁ ବଢ଼ାଇବା, ଭଲ ଭାବରେ ନାଁ କରିବା। ଆଉ ଥରେ ବଞ୍ଚିଥିଲେ ବାର ବର୍ଷ ଆଉ ଥରେ ଯାତ୍ରାରେ ମାଆଙ୍କ ଦର୍ଶନ ଓ ଯାତ୍ରାରେ ଭେଳିକି ଭେଳି ପଟୁଆର ସାଙ୍ଗକୁ ଜନଗହଳି ସହରବାସୀଙ୍କ ଦିନ ଓ ରାତି ସବୁ ଯେମିତି ଏକ କରିଦେଇଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଟାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।